ତାଙ୍କର ପାଶରେ ପ୍ରବେଶ ସେଠି ଧର୍ମପୁତ୍ରଙ୍କୁ ଶ୍ରୀକୃଷ୍ଣ ନମସ୍କାର ହେଲେ ଆଚ୍ଛା ଏ ଚାରି ଭାଇ ଶ୍ରୀକୃଷ୍ଣଙ୍କୁ ମଧ୍ୟ ମାନ୍ୟ ଧର୍ମ ହେଲେ ଶ୍ରୀକୃଷ୍ଣ ପଚାରିଲେ ଧର୍ମପୁତ୍ର ଆଚ୍ଛା ମୋତେ ଆପଣ ସ୍ମରଣ କରିବାର ଅଭିପ୍ରାୟ କାରଣ ସେତେବେଳେ ଯୁଧିଷ୍ଠିରେ କହୁଲେ ଦୁଃଖ ମହାପ୍ରଭୁ କହିବି ଦୁର୍ଯ୍ୟଧନ ସଙ୍ଗେ ପଶା ଖେଳିଲି ବନମାଳି କପଟ ପଶା ବୋଲି ଜାଣି ନ ପାରିଲି ସେଠାରେ ଶତ୍ରୁ ମଧ୍ୟସ୍ଥ ହୋଇଗଲା ଦୁଇ ଭାଇ ପାଖରେ ବସାଇଲା ହେ କୃଷ୍ଣ ମୁଁ ହାରିଲି କାହାକୁ କହିବି ଭାଇ ଭାଇ ଯାଙ୍କୁ ବନବାସ ଯିବି ବନବାସ କରିବାକୁ ଚିନ୍ତା ଲାଗି ମୋର ଏକା ଗୋଟିଏ କଥା ଲାଗୁଅଛି ଡର ଏ ଯୋଉ ଭୀମ ସେନ ମହାବଳ ମନ କଲେ ତିନି ପୁର କରିବାର ତାକୁ ଘେଣି ଅରଣ୍ୟରେ ବନ୍ଦି କିପରି ହେମନ୍ତ ଭୀମ ଆଣିବ ଭିକ ଭାଗି କରି ଭିକ୍ଷାକୁ ଭିତର ଦବ ବ୍ୟକ୍ତ ମାରିବ ରାମ ରେ ରାମ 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 ରେ ନବୀନ ସୁନ୍ଦର ଯେ ଭିକ ନଦେ ଗୁଡ ମରିଦବ ଅନ୍ତିଆରି ମକାନ ପାଚିରା ମକା ମୁଡ଼ିଲା ପରି ମୁଡ଼ିବା କଥା ଏଇ ଯେଉଁ ଅର୍ଜୁନ ବିତିଦୁଷ୍ଟ ମୂର୍ତ୍ତି ଆଙ୍କୁ ଘେଣି ଅରଣ୍ୟରେ ଆଚ୍ଛା ବଞ୍ଚିବି କରନ୍ତି ନକୁଳ ଭାଇ ମୋର ସୁକୁମାର ଶୁଣ ଆଚ୍ଛା ଅଛି ବସିଲେ ବଳି ହୁଏ ଶହେ ପଳ ଚନ୍ଦନ ସେତେବେଳେ ସେର ବିଷା ପଳେ ସବୁ ହେଇଥିଲା ପଳ ଥାଏ ଏଣୁ ମହାପ୍ରଭୁ ମୁଁ କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଅନ୍ତୁ ବୁଦ୍ଧି ଦେଖାଯାଉ ନାହିଁ ସେତେବେଳେ ଚକ୍ରଧର ଚକ୍ରକୁ ଧରିଲ ହରି ରାମ ହେ ବକ୍ର କରି ଯୁଧିଷ୍ଠି ଦେବଙ୍କୁ ଚାହିଁଲେ ଜୟ ରାମ ହେ ମୁଁ ଜାଣିଲି ଦୁର୍ଯ୍ୟଧନ କପଟ ପଶା କଲ ଭଜ ରାମ ହେ ଏକାଙ୍ଗ ଚକ୍ରବର୍ତ୍ତୀ ହୋଇଲି ବୋଇଲା ଜୟ ରାମ ହେ ଏଥିପାଇଁ ଚିନ୍ତା ତୁମେ ରଟର ମନର ଭଜ ରାମ ହେ ତୁମେ ମନଙ୍କୁ ପଣ୍ଡୁଙ୍କର କୁମର ହରି ରାମ ହେ ତୁମେ ମନରୁ ଶେଖରେ ଲୁଟି ଆସିଲେ ଭଜ ରାମ ହେ ହସ୍ତିରେ ଚକ୍ରବର୍ତ୍ତୀ କରିବି ମୋ ବଳେ ଭଜ ରାମ ହେ ଯଦି ତୁମ୍ଭଙ୍କୁ ରାଜା କରି ନ ପାରିବି ହରି ରାମ ହେ ସୁଦର୍ଶନ ଚକ୍ର ମୋର କରେ ନ ଧରିଲି ହରି ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ଯାଉଛନ୍ତି କଣ ଚିନ୍ତା କଲେ ଭଜ ଭଜନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ କରୁଣା କରିବେ ସେହି ହଜି ତୁ ପାରିବୁ ଯେବେ ଆରେ ମନ ସବୁ ହରିବ ପଳାଇ ମନ ସବୁ ତରିଯିବୁ ତୁହି ଜାଣି ଶୁଣି ଦେବେ ଶରଣ ମାଗିବୁ କରିବୁ ଗର୍ଗର ହାର ଭାୟା ମନ କରିବୁ ଗର୍ଗର ହାର ତାହି ତାହି କରି ଟାଣି ଘେନି ଯିବେ ଟାଣ ହେ ଜମକି କର ଜମ ନିକଟରୁ ଉଦ୍ଧାର ପାଇବୁ ତେବେ ଭଜ ହରି ନାମ ସେହି ହରି ନାମ ଅଟେ ବ୍ରହ୍ମ ଜ୍ଞାନ ସେ ନାମ ପର ବର୍ଷା ଖେଳେ ହାରି ପାଣ୍ଡବ ମାନେ ଯେ ବିଡ଼ମ୍ବିକି ଗଲେ ହେଲେ ବିଡ଼ମ୍ବିକି ଗଲେ ହେଲେ ସେହି ଠାରୁ ଦେଖ ପାଞ୍ଚ ଭାଇରେ ପଳାଇ ନରେ ଆସିଲେ ଯାଇ ହୋଇଲେ ପରବେଶ ଶୁଣନ୍ତୁ ବିଲଙ୍କର ରୂପ